ଏପ୍ରିଲ ମାସରେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆସିବାକୁ ଯାଉଛି ଅନେକ ଲାଭ ଏବଂ ଶୁଭ ଫଳାଫଳ। ଏହି ଭିଡ଼ିଓରେ ଆମେ ଜାଣିବା ଏପ୍ରିଲ ମାସରେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ କ'ଣ ସବୁ ଘଟିବାକୁ ଯାଉଛି। ନମସ୍କାର, ଜୟ ଜଗନ୍ନାଥ। ଭାଗ୍ୟଲିପି ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ। ଦେଖନ୍ତୁ, ଏପ୍ରିଲ ମାସଟି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଅନେକ ଶୁଭ ଫଳାଫଳ ଆଣିବା ପାଇଁ ଯାଉଛି। ଏହା ସହିତ କିଛି ଗ୍ରହ ନକ୍ଷତ୍ରଙ୍କ ପରିବର୍ତ୍ତନ କାରଣରୁ କ'ଣ ସବୁ ଏମାନଙ୍କ ଜୀବନରେ ଏହି ମାସଟି ଘଟିବ, ସେ ସମ୍ପର୍କରେ ଏହି ଭିଡ଼ିଓରେ ଅଧିକ ଜାଣିବା। ତେବେ ଏହି ମାସରେ ଏମାନଙ୍କର ବ୍ୟବସାୟିକ କ୍ଷେତ୍ର କେମିତି ରହିବ, ଏମାନଙ୍କର ଚାକିରି କ୍ଷେତ୍ର କେମିତି ରହିବ, ଫାଇନାନ୍ସିଆଲ ଦିଗ କେମିତି ରହିବ, ପ୍ରେମ ଏବଂ ବୈବାହିକ ଜୀବନ କେମିତି ରହିବ, ସ୍ୱାସ୍ଥ୍ୟ କେମିତି ରହିବ, ସେ ସମ୍ପର୍କରେ ଆମେ ଜାଣିବା। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ଦେଖନ୍ତୁ, ଆମେ ପ୍ରଥମେ କର୍ମକ୍ଷେତ୍ର ବିଷୟରେ ଯଦି ଆଲୋଚନା କରିବା, ଏପ୍ରିଲ ମାସଟି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଶାସକ ଗ୍ରହ ବୁଧ ଏପ୍ରିଲ 11 ତାରିଖ ପର୍ଯ୍ୟନ୍ତ ଷଷ୍ଠ ଘରେ ରହିବେ, ଯାହା ସାଧାରଣତଃ କର୍ମକ୍ଷେତ୍ରରେ ଭଲ ଫଳାଫଳ ଆଣିବେ। ଏହି ସମୟ କେବଳ ବ୍ୟବସାୟ ସମ୍ବନ୍ଧୀୟ ବିଷୟ ପାଇଁ ଭଲ ହେବ ନାହିଁ, ବରଂ ଚାକିରି କରୁଥିବା ଲୋକଙ୍କ ପାଇଁ ମଧ୍ୟ ଭଲ ଫଳାଫଳ ଆଣିପାରେ। କର୍ମକ୍ଷେତ୍ରରେ ବସିଥିବା ବୃହସ୍ପତି ଏପ୍ରିଲ 11 ତାରିଖ ପର୍ଯ୍ୟନ୍ତ କର୍ମକ୍ଷେତ୍ରର କର୍ତ୍ତାଙ୍କୁ ନବମ ଦୃଷ୍ଟି ଦେଇ ଦୃଷ୍ଟିପାତ କରିବେ, ଯାହା ସାଧାରଣତଃ କର୍ମକ୍ଷେତ୍ରରେ ଭଲ ଫଳାଫଳ ସୂଚାଇଥାଏ। ଦେଖନ୍ତୁ, 2026 ମସିହା ଏପ୍ରିଲ ମାସିକ ରାଶିଫଳ ଅନୁଯାୟୀ ଯଦି ଆପଣ ବ୍ୟବସାୟ ବିଷୟରେ ପୃଥକ ଭାବରେ ଆଲୋଚନା କରିବେ, ତେବେ ଅନ୍ୟ ଗ୍ରହଗୁଡ଼ିକ ସପ୍ତମ ଘରେ ଟିକିଏ କଷ୍ଟ ଦେଉଛନ୍ତି। ଉଦାହରଣ ସ୍ୱରୂପ, ସପ୍ତମ ଘରେ ଶନିଙ୍କର ଗମନ ବହୁ ଦିନ ଧରି ରହିଛି ଏବଂ ଦୀର୍ଘ ସମୟ ଧରି ସେଠାରେ ରହୁଛି। ତେଣୁ କେବଳ ଏହା ଉପରେ ଆଧାର କରି ମାସିକ ଭବିଷ୍ୟବାଣୀ କରିବା ଉପଯୁକ୍ତ ହେବ ନାହିଁ। ଅନ୍ୟ ଗ୍ରହଙ୍କର ଆଗମନକୁ ବିତେଇବାକୁ ନେଇ 14 ଏପ୍ରିଲ ପର୍ଯ୍ୟନ୍ତ ସମସ୍ତ ଘରେ ସୂର୍ଯ୍ୟଙ୍କର ଗମନାଗମନକୁ ମଧ୍ୟ ପ୍ରତିକୂଳ ବୋଲି ବିବେଚନା କରାଯାଉଛି। ତେବେ 11 ଏପ୍ରିଲ ପରେ ବୁଧ ସପ୍ତମ ଘରେ ପ୍ରବେଶ କରିବେ, କିନ୍ତୁ ସପ୍ତମ ଘରେ ଏହାର ଗମନ ଅନୁକୂଳ ବୋଲି ବିବେଚନା କରାଯାଏ ନାହିଁ। ତେଣୁ ଏପ୍ରିଲ 11 ତାରିଖ ପରେ ବ୍ୟବସାୟରେ କୌଣସି ବଡ଼ ବିପଦଠାରୁ ଦୂରେଇ ରୁହନ୍ତୁ। ବୁଧଙ୍କର ଉପସ୍ଥିତି ବିଚାର କରିବା ସହିତ କାର୍ଯ୍ୟ କଲେ ବର୍ତ୍ତମାନର କାର୍ଯ୍ୟକୁ ବଜାୟ ରଖିବାରେ ସାହାଯ୍ୟ କରିବ, କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିବାରେ ଅସମର୍ଥ ହୋଇପାରେ। ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମାସଟି ସାଧାରଣତଃ ଭଲ ଫଳାଫଳ ଦେବ। ଯଦିଓ ଷଷ୍ଠ ଘରର କର୍ତ୍ତା ଶନିଙ୍କର ସ୍ଥିତି ଅନୁକୂଳ ନୁହେଁ, ବୁଧ ଏପ୍ରିଲ 11 ତାରିଖ ପର୍ଯ୍ୟନ୍ତ ଷଷ୍ଠ ଘରେ ଗୋଚର କରିବେ। ମଙ୍ଗଳ କେବଳ 2 ଦିନ ପାଇଁ ହେଲେ ମଧ୍ୟ ମାସକୁ ଭଲ ଆରମ୍ଭ କରିବାରେ ସାହାଯ୍ୟ କରିବେ। ପ୍ରଥମରୁ ମାସ ଆରମ୍ଭରୁ ମଙ୍ଗଳ ଆପଣଙ୍କୁ ଭଲ ଫଳ ଦେବେ। ଷଷ୍ଠ ଘରେ ବୃହସ୍ପତିଙ୍କର ନିରନ୍ତର ପ୍ରଭାବ ବଜାୟ ରହୁଛି। ଏହି ସମସ୍ତ ରାଶି ନିଯୁକ୍ତି ପାଇଥିବା ବ୍ୟକ୍ତିଙ୍କୁ ଉତ୍ତମ ଫଳାଫଳ ପାଇବାରେ ସାହାଯ୍ୟ କରିବେ। ଏପ୍ରିଲ 2026 କର୍ମକ୍ଷେତ୍ର ପାଇଁ ମିଶ୍ରିତ ଫଳାଫଳ ଆଣିପାରେ। ମାସର ପ୍ରଥମାର୍ଦ୍ଧ ସମସ୍ତ ପ୍ରକାରର ନିଷ୍ପତ୍ତି ନେବା ପାଇଁ ଅନୁକୂଳ ଅଟେ, କିନ୍ତୁ ଦ୍ୱିତୀୟାର୍ଦ୍ଧ ବ୍ୟବସାୟିକ ମାମଲାରେ ବିପଦ ଏଡ଼ାଇବାକୁ ଆପଣଙ୍କୁ ପରାମର୍ଶ ଦିଆଯାଉଛି। ଆପଣ ଭାବି ଚିନ୍ତି ଆପଣ ନିଷ୍ପତ୍ତି ନିଅନ୍ତୁ। ଚାକିରି କରୁଥିବା ବ୍ୟକ୍ତିମାନେ ମାସ ସାରା ଭଲ ଫଳାଫଳ ପାଇବେ। ଆର୍ଥିକ ସ୍ଥିତି ବିଷୟରେ ଯଦି ଆଲୋଚନା କରିବା, ଏପ୍ରିଲ ମାସ ପାଇଁ ଆପଣଙ୍କର ଆର୍ଥିକ କ୍ଷେତ୍ର କେମିତି ରହିବ? ଦେଖନ୍ତୁ, ଧନ ଘରର ଶାସକ ଶୁକ୍ର ଏପ୍ରିଲ 19 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଅଷ୍ଟମ ଘରେ ରହିବେ। ଧନ ଘର ଉପରେ ଦୃଷ୍ଟି ରଖିବେ, ଯାହା ଆପଣଙ୍କୁ ଆପଣଙ୍କ ଆୟ ସହିତ ଭଲ ସଞ୍ଚୟ କରିବାରେ ସାହାଯ୍ୟ କରିବ। ଏପ୍ରିଲ 19 ତାରିଖ ପରେ ଶୁକ୍ର ଭାଗ୍ୟ ଘରେ ପ୍ରବେଶ କରିବେ, ଯାହାକୁ ସାଧାରଣତଃ ଏକ ଅନୁକୂଳ ସ୍ଥିତି ମଧ୍ୟ ବିବେଚନା କରାଯାଏ। ଏହି ପରିସ୍ଥିତି ଭଲ ଲାଭ ଆପଣଙ୍କ ପାଇଁ ଆଣିବ। ଧନର ଗ୍ରହ ବୃହସ୍ପତି ଦ୍ୱିତୀୟ ଘରେ ନିରନ୍ତର ଏହାର ପଞ୍ଚମ ଦୃଷ୍ଟି ରଖିବେ। ଏହା ଟଙ୍କା ସଞ୍ଚୟ କରିବାରେ ମଧ୍ୟ ସହାୟକ ହେବ, ଅର୍ଥାତ୍ ଆର୍ଥିକ ମାମଲାରେ ଭଲ ସମର୍ଥନ କରିବେ ଆପଣଙ୍କୁ। ତେଣୁ ଆପଣଙ୍କର ଏପ୍ରିଲ ମାସଟି ଆର୍ଥିକ ଫଳାଫଳ। ବହୁତ ଭଲ ରହିବ। ଏପ୍ରିଲ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ? ଦେଖନ୍ତୁ, ଆପଣଙ୍କ ଲଗ୍ନ କିମ୍ବା ରାଶିର ଶାସକ ଗ୍ରହ ବୁଧ ଏପ୍ରିଲ 11 ତାରିଖ ପର୍ଯ୍ୟନ୍ତ ରାହୁଙ୍କ ସହିତ ଷଷ୍ଠ ଘରେ ରହିବେ। ଷଷ୍ଠ ଘରେ ବୁଧ ଗୋଚର ଭଲ ଫଳାଫଳ ଆଣିଥାଏ ବୋଲି ବିବେଚନା କରାଯାଉଥିଲେ ମଧ୍ୟ ଷଷ୍ଠ ଘରେ ରୋଗ ପାଇଁ ପ୍ରତିକୂଳ ବୋଲି ବିବେଚନା କରାଯାଏ। ତେଣୁ ଆପଣଙ୍କୁ ଏପ୍ରିଲ 11 ତାରିଖ ପର୍ଯ୍ୟନ୍ତ ବୁଧଙ୍କଠାରୁ ହାରାହାରି ଫଳ ମିଳିବାର ସମ୍ଭାବନା ରହିଛି। 11 ଏପ୍ରିଲ ପରେ ବୁଧ ସପ୍ତମ ଘରେ ପ୍ରବେଶ କରିବେ ଏବଂ ଶନି ମଙ୍ଗଳ ସହିତ ସଂଯୋଗ କରିବେ। ଯଦିଓ ସପ୍ତମ ଘରେ ବୁଧଙ୍କ ଗୋଚର ଅନୁକୂଳ ନୁହେଁ, ପ୍ରଥମ ଘରେ ଏହାର ଦିଗ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କୁ ଅନୁକୂଳ କରିପାରେ, ଯଦିଓ ଅଳ୍ପ ମାତ୍ରାରେ ତାହା ହେବ। ଏହାର ଅର୍ଥ ହେଉଛି ଯେ ବୁଧ ସ୍ୱାସ୍ଥ୍ୟ ଦୃଷ୍ଟିରୁ ହାରାହାରି ଫଳ ପ୍ରଦାନ କରିବେ। ଶନିଙ୍କର ଦିଗ ପ୍ରଥମ ଘରେ ରହିଥାଏ, ଯାହାକୁ ଅନୁକୂଳ ବୋଲି ବିବେଚନା କରାଯାଏ ନାହିଁ। ସ୍ୱାସ୍ଥ୍ୟ ପାଇଁ ଦାୟୀ ଗ୍ରହ ସୂର୍ଯ୍ୟ ମଧ୍ୟ ଏହି ମାସରେ କୌଣସି ଗୁରୁତ୍ୱପୂର୍ଣ୍ଣ ଅନୁଗ୍ରହ ପ୍ରଦାନ କରିବାରେ ଅସମର୍ଥ ହୋଇପାରେ, କିନ୍ତୁ ଷଷ୍ଠ ଘରେ ରାହୁ ଭଲ ଫଳାଫଳ ପ୍ରଦାନ କରିବେ ବୋଲି କୁହାଯାଏ। ତେଣୁ ଆମେ କହିପାରିବା ଯେ ଏପ୍ରିଲ ମାସଟି ଆପଣଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିରୁ ହାରାହାରି ଫଳାଫଳ ଦେବ। ସତର୍କତାର ସହିତ ଜୀବନଯାପନ କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ସାଧାରଣତଃ ଅନୁକୂଳ ରହିବ। ପ୍ରେମ ଏବଂ ବିବାହ କେମିତି ରହିବ ଏପ୍ରିଲ ମାସରେ? ଦେଖନ୍ତୁ, ଏପ୍ରିଲ ମାସର ରାଶିଫଳ ଅନୁସାରେ ଗତ ମାସ ପରି ଏହି ମାସରେ ଆପଣଙ୍କ ପଞ୍ଚମ ଘରର ଶାସକ ଗ୍ରହ ଶନିଙ୍କ ପ୍ରତି ବହୁତ ଅନୁକୂଳ ନୁହେଁ। ଏହା ବ୍ୟତୀତ ସୂର୍ଯ୍ୟଙ୍କ ନିକଟତର ହେବା ଯୋଗୁଁ ଶନି 22 ଏପ୍ରିଲ ପର୍ଯ୍ୟନ୍ତ ତାଙ୍କ ଅସ୍ତଗାମୀ ସ୍ଥିତିରେ ରହିବେ। ତେଣୁ ପ୍ରେମ କ୍ଷେତ୍ରରେ ଶନିଙ୍କଠାରୁ କୌଣସି ଗୁରୁତ୍ୱପୂର୍ଣ୍ଣ ସମର୍ଥନ ଆଶା କରାଯାଉ ନାହିଁ। ପଞ୍ଚମ ଘର ଦୀର୍ଘ ସମୟ ପାଇଁ କୌଣସି ଗ୍ରହର ପ୍ରଭାବରେ ନାହିଁ। ଏପରି ପରିସ୍ଥିତିରେ ପ୍ରେମର ଗ୍ରହ ଶୁକ୍ରଙ୍କର ସ୍ଥିତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ। ପ୍ରେମର ଗ୍ରହ ଶୁକ୍ର ଏପ୍ରିଲ 19 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଅଷ୍ଟମ ଘରେ ରହିବେ। ଯଦିଓ ଏହାକୁ ସାଧାରଣତଃ ଏକ ଅନୁକୂଳ ସ୍ଥିତି ଭାବରେ ବିବେଚନା କରାଯିବ, ଅଷ୍ଟମ ଘରେ ଗ୍ରହଙ୍କର ଗମନ ପାଇଁ ଆପଣଙ୍କ ଭାବନାକୁ ପବିତ୍ର ରଖିବା ଆବଶ୍ୟକ। ଆପଣଙ୍କ ପ୍ରେମ ସମ୍ପର୍କ ସହିତ ଜଡ଼ିତ କୌଣସି ପ୍ରକାରର ଅପବାଦ କିମ୍ବା ଅପବାଦର ଭୟ ନ ହେବା ପାଇଁ ଶାନ୍ତ ରହିବାକୁ କୁହାଯାଉଛି। 19 ଏପ୍ରିଲ ପରେ ଶୁକ୍ରଙ୍କ ସ୍ଥିତିରେ ଉନ୍ନତି ହେବ ଏବଂ ପ୍ରେମ ସମ୍ପର୍କରେ ଅନୁକୂଳ ଫଳାଫଳ ଆପଣ ପାଇବେ। ବୈବାହିକ ଜୀବନ ଆପଣମାନଙ୍କର ମାସଟି ଟିକିଏ ଦୁର୍ବଳ ଫଳାଫଳ ପ୍ରଦାନ କରିବ। ଶନିଙ୍କ ଉପସ୍ଥିତି ସପ୍ତମ ଘରେ ସ୍ଥିର ଭାବରେ ରହିଥାଏ, ଏକ ଦୁର୍ବଳ ସ୍ଥିତି। ସପ୍ତମ ଘରର ଅଧିପତି ବୃହସ୍ପତିଙ୍କର ମଧ୍ୟ ଅଧିକ ସମର୍ଥନ ହୋଇପାରିବେ ନାହିଁ। ଏପ୍ରିଲ 2ରୁ 14 ତାରିଖ ପର୍ଯ୍ୟନ୍ତ ବୈବାହିକ ଜୀବନ ପାଇଁ ଦୁର୍ବଳ ଫଳାଫଳ ପ୍ରଦାନ କରୁଥିବା ପରି ମନେ ହେଉଛି। ଏହି ସମୟ ଆପଣ ଆପଣଙ୍କ ସମ୍ପର୍କକୁ ସମୟ ଦିଅନ୍ତୁ ଏବଂ ସତର୍କ ରୁହନ୍ତୁ।